2,85,000 ଟଙ୍କା ତାପରେ ଅଳ୍ପ କିଛି ନେଉଛି 2,85,000 ଉପରେ ରିଫାଇନାନ୍ସ ହବ ଏଇଟା ଆପଣଙ୍କୁ ମିଳିବ ଏଠି 5,85,000 ଟଙ୍କା ତା ବାଦ ନେଗୋସିଏସନ ନେଗୋସିଏସନ ପୁଣି ଫାଇନାନ୍ସ ହେଲେ 1,50,000 ସମଥିଙ୍ଗ 2021 ମସିହାରେ ଗାଡ଼ି ରହିବ ହ୍ୱାଇଟ କଲର ଗାଡ଼ି ରହିବ ଗାଡ଼ି ଆପଣ ଫିକ୍ସ ପ୍ରାଇସ୍ କହିବି 90,000 ଟଙ୍କା ପୁରା ଫିକ୍ସ ରହିବ 4,90,000 ଟଙ୍କା ତାପରେ ନେଗୋସିଏସନ କ୍ଲାଇମ୍ବରଟା ମୁଁ ଆପଣଙ୍କୁ 4,10,000 ଟଙ୍କା ତା ବାଦ ନେଗୋସିଏସନ ହେଲେ ଆପଣମାନେ ଗାଡ଼ି ନେବେ ଚଲେଇବେ 2,85,000 ଟଙ୍କା ଗାଡ଼ିର ରେଟ୍ ରଖାଯାଇଛି ଏଇଟା ହେଉଛି 3,50,000 ଟଙ୍କା ତାପରେ ଅଳ୍ପ କିଛି ନେଗୋସିଏସନ ନମସ୍କାର ଦର୍ଶକ ବନ୍ଧୁ ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ ଦର୍ଶକ ବନ୍ଧୁ ମୁଁ ପୁଣି ଥରେ ଆଜି ଆସି ପହଞ୍ଚି ଯାଇଛି ସ୍ୱସ୍ତିକ ମୋଟର୍ସରେ ଆଜି ବହୁତ ସାରା କଲେକ୍ସନ ରହିବ ଅଲ୍ଟୋଠୁ ନେଇକି ଇକୋ ରହିବ ଇକୋରୁ ଆମର ସ୍ୱିଫ୍ଟ ଡିଜାର ରହିବ ତା ସହିତ ହୁଣ୍ଡାଇ i20 ରହିବ ବହୁତ ସାରା ମଡ଼େଲ ସବୁ ଆପଣମାନେ ପାଇଯିବେ ଏଠି ଆମ ସହିତ ପୁଣି ଥରେ ରହିବେ ଅମିତ ଭାଇ ନମସ୍କାର ନମସ୍କାର ଜୟ ଜଗନ୍ନାଥ କେମିତି ଅଛ ଭାଇ ସେଲିଂ କେମିତି କ'ଣ ଚାଲିଛି ହଁ ଭଲ ଚାଲିଛି ତା ସହିତ ଭାଇ ଯେହେତୁ ମକର ଆସୁଛି ତା ପାଇଁ କ'ଣ ଅଫର କ'ଣ ରହିବ ପ୍ରଥମେ ମକର ସଂକ୍ରାନ୍ତି ପାଇଁ ଅଫର ରହିବ ଯଦି ମକର ଭିତରେ ଆପଣ ଗାଡ଼ି ନେଉଛନ୍ତି ତାହେଲେ 20 ଲିଟର ତେଲ ଫ୍ରି ରହିବ 20 ଲିଟର ତେଲ ପୁରା ମାଗଣା ପୁରା ମାଗଣା ତା ସହିତ ଗାଡ଼ି ନେଗୋସିଏସନ କେମିତି କ'ଣ ହବ ନେଗୋସିଏସନ ଭଲ ହବ ଭଲ ନେଗୋସିଏସନ ତା ସହିତ ଷ୍ଟକ୍ କ'ଣ କ'ଣ ରହିବ ଆଜି ଷ୍ଟକ୍ ରହିବ ସବୁ ପ୍ରକାର ଗାଡ଼ି ଆଜି ମିଶିକି ରହିବ ସେମିତି ମୁଁ କହିବିନି ଯେ ଗୋଟେ ପ୍ରକାର ଗାଡ଼ି ରହିବ ଆଜି ସବୁ ପ୍ରକାର ଗାଡ଼ି ରହିବ ସବୁ ବଜେଟ୍ରେ ଗାଡ଼ି ରହିବ କେତେ ବଜେଟ୍ରୁ ଷ୍ଟାର୍ଟ ହେଉଛି ବଜେଟ୍ ଷ୍ଟାର୍ଟିଂ ରହିବ ଆମର ପାଖାପାଖି 2,00,000 ଟଙ୍କାରୁ 2,00,000 ଟଙ୍କାରୁ ଆଜି ବଜେଟ୍ରେ ଗାଡ଼ି ଷ୍ଟାର୍ଟ ହେବ ସ୍ୱସ୍ତିକ ମୋଟର୍ସରେ ଦେଖନ୍ତୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ତା ପୂର୍ବରୁ ଏଇଭଳି ସବୁ କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଆଜି ସ୍ୱସ୍ତିକ ମୋଟର୍ସରେ ପ୍ରଥମ ଗାଡ଼ି 2021ର ହ୍ୱାଇଟ୍ କଲର୍ର ମୋଷ୍ଟ ଡିମାଣ୍ଡେବୁଲ୍ ଇକୋ ଡିଟେଲ୍ସ କ'ଣ ରହିବ ଭାଇ ଏଇଟା 2021 ମସିହାରେ ଗାଡ଼ି ରହିବ ହ୍ୱାଇଟ୍ କଲର୍ର ଗାଡ଼ି ରହିବ ଗାଡ଼ି ଆପଣଙ୍କର ମାନେ ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ କେଉଁଠି ଗାଡ଼ିରେ ଗୋଟେ ଡେନ୍ ନାହିଁ ପେଣ୍ଟ ନାହିଁ କି କିଛି ବି ନାହିଁ 2021ର ଗାଡ଼ି ଏଇଟା ମାତ୍ର 12,000 କିଲୋମିଟର ଗାଡ଼ି ଚାଲିଛି ଟାୟାର କଣ୍ଡିସନ ବି ଦେଖନ୍ତୁ ପୁରା ନୂଆ ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ହଁ 7-seater ଗାଡ଼ିଟା ଆପଣ ପାଇଯିବେ ଆପଣ ଆକୁ ଚାହିଁଲେ ପ୍ରାଇଭେଟଲି ୟୁଜ୍ କରିପାରିବେ ଆକୁ ଚାହିଁଲେ କମର୍ସିଆଲି ବି ୟୁଜ୍ କରିପାରିବେ ଗାଡ଼ି ବି ରେଟ୍ ବି ବେଶୀ ଆମେ ରଖିନୁ 4,50,000 ଟଙ୍କା ରେଟ୍ ରଖିଛୁ ତାପରେ ନେଗୋସିଏସନ କରିକି ଦେଉ 4,50,000 ଟଙ୍କା ଗାଡ଼ିର ରେଟ୍ ରଖାଯାଇଛି ତା ଉପରେ ଆପଣମାନେ ନେଗୋସିଏସନ ପାଇବେ ଚାହିଁବେ ଯଦି ଆକୁ ପ୍ରାଇଭେଟରେ ବି ୟୁଜ୍ କରନ୍ତୁ କିମ୍ବା କମର୍ସିଆଲ ୟୁଜ୍ କରନ୍ତୁ ମାଇଲେଜ୍ କେମିତି ଆକୁ ରିଫାଇନାନ୍ସ ବି ଆପଣ ଇଜିଲି କରିପାରିବେ 10,000-20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆକୁ ରିଫାଇନାନ୍ସ କରିକି ନେଇପାରିବେ ମାଇଲେଜ୍ ବି ଆପଣ ବଢ଼ିଆ ଦେଖିବ 17-18 ଭଳିଆ ମାଇଲେଜ୍ ଦେବ ଇକୋ ମାଇଲେଜ୍ ଦେବ ନୂଆ ପ୍ରାଇସ୍ ସାର୍ କେତେ କ'ଣ ରହୁଛି ନୂଆ ପାଖାପାଖି ଆପଣ 6,00,000 ଟଙ୍କା ଆସିଯାଉଛି ଇକୋରେ କେତେ ମିଳିବ ଭାଇ ଆଉଥରେ ଆମେ ରଖୁଛୁ 4,500 ଟଙ୍କା ତାପରେ ଭଲ ନେଗୋସିଏସନ କରି ଭଲ ନେଗୋସିଏସନ କରି ଗାଡ଼ି ଆପଣ 2021 ମଡ଼େଲ ପ୍ରୋଭାଇଡ୍ କରିବ ସାଇଡ୍ରେ ପୁଣି ଆଉ ଗୋଟେ ଦେଖିବା ହୁଣ୍ଡାଇର ମଡ଼େଲଟି ଡିଟେଲ୍ସ କ'ଣ ରହିବ ଭାଇ ଏଇଟା ରହିବ ହୁଣ୍ଡାଇର i10 ନିଓସ୍ ରହିବ i10 ନିଓସ୍ ମଡ଼େଲ ନିଓସ୍ ମଡ଼େଲ ଏଇଟା 2020 ମସିହାରେ ଗାଡ଼ି ରହିବ ଏଇଟା ସ୍ପୋର୍ଟସ୍ ଭେରିଏଣ୍ଟ ରହିବ ସ୍ପୋର୍ଟସ୍ ଭେରିଏଣ୍ଟରେ ଆପ୍ରୋକ୍ସିମେଟଲି ସବୁ ଫିଚର୍ସ ଆପଣ ପାଇଯିବେ ଗାଡ଼ିରେ ଫିର୍ବି ଆପଣଙ୍କର ମିଳିଯିବ ଆପଣଙ୍କୁ ଆଲୁ ହିଲ୍ ମିଳିଯିବ ଟସ୍କିନ୍ ମ୍ୟୁଜିଷ୍ଟର ମିଳିଯିବ ବ୍ୟାକ୍ ୱାଇଫର୍ ମିଳିଯିବ ବ୍ୟାକ୍ କ୍ୟାମେରା ମିଳିଯିବ ବହୁତ ଜିନିଷ ଆପଣ ମିଳିବ ପ୍ରାୟ ସବୁ ଜିନିଷ ଆପଣ ମିଳିଯିବ ସ୍ପୋର୍ଟସ୍ ଭେରିଏଣ୍ଟ 5,85,000 ଟଙ୍କା ରେଟ୍ ରଖିଛୁ ତାପରେ ଅଳ୍ପ କିଛି ନେଗୋସିଏସନ ହବ 5,85,000 ଟଙ୍କା ଗାଡ଼ିର ରେଟ୍ ରଖା ହେଇଛି ତା ଉପରେ ଆପଣମାନେ ଅଳ୍ପ କିଛି ନେଗୋସିଏସନ ପାଇବେ 2020 ମସିହା ଗାଡ଼ି ଆପଣଙ୍କୁ 20,30,000 ଡାଉନ୍ ପେମେଣ୍ଟ ଦେଇକି ଆକୁ ନେଇପାରିବେ 20,30,000 ଡାଉନ୍ ପେମେଣ୍ଟ ଦେଇକି ଏ ଗାଡ଼ିଟାକୁ ଆପଣ ଆରାମସେ ଘରକୁ ନେଇକି ଯାଇପାରିବେ ନୂଆ ପ୍ରାଇସ୍ ସାର୍ କେତେ ରହୁଛି ଭାଇ ନୂଆ ପ୍ରାଇସ୍ ପାଖାପାଖି 7,60,000-7,70,000 ଟଙ୍କା ଭଳିଆ ରେଟ୍ ରହିଛି ଏଇଠି କେତେ ମିଳିବ ଆଉଥରେ ଏଇଟା ଆପଣଙ୍କୁ ମିଳିବ ଏଠି 5,85,000 ଟଙ୍କା ତା ବାଦ ନେଗୋସିଏସନ ନେଗୋସିଏସନ ପୁଣି ଫାଇନାନ୍ସ ହେଲେ 1,50,000 ସମଥିଙ୍ଗ 1,50,000 ଫାଇନାନ୍ସ ହେଇପାରିବ ସାଇଡ଼ରେ ରହିବ ଆଉ ଗୋଟେ ମୋଷ୍ଟ ଡିମାଣ୍ଡେବୁଲ ମାରୁତି ସୁଜୁକିର ସ୍ୱିଫ୍ଟ ଡିଜାର ଡିଟେଲ୍ସ କ'ଣ ରହିବ ଏଇଟା ଡିଜାର ଭିଡ଼ିଆଇ ମଡ଼େଲ ରହିବ 2017 ଲାଷ୍ଟ ଗାଡ଼ି ରହିବ ଗାଡ଼ି ଭିଡ଼ିଆଇ ଅଛି ମାନେ ଡିଜେଲ ଭେରିଏଣ୍ଟ ରହିବ ଆପଣଙ୍କର ଡିଜେଲ ତ ମାର୍କେଟରେ ବହୁତ ରେୟାର ଡିଜେଲରେ ଆପଣଙ୍କର ମାଇଲେଜ୍ ବି ଆପଣଙ୍କର 20+ ଭଳିଆ ମାଇଲେଜ୍ ଦେବ ଗାଡ଼ି ଗାଡ଼ି ବି ନା ଇନିସିଆଲ କିଛି ବି ଖର୍ଚ୍ଚ ନାହିଁ ସବୁ କାମ ଆମେ କରିଦେଇଛୁ ଟାୟାର ଫାୟାରଠୁ ନେଇକି ସବୁ ଜିନିଷ ଅପଡେଟ୍ ଅଛି ସବୁ ଅପଡେଟ୍ ଅଛି ଗାଡ଼ି କିଛି ଆପଣ ଖର୍ଚ୍ଚ ନାହିଁ ସବୁ ଆମେ କରିଦେଇଛୁ ଗାଡ଼ି ଆପଣ ଫାଷ୍ଟ ଓନର୍ରେ ପାଇଯିବେ ଗାଡ଼ି ଆମେ ରେଟ୍ ରଖୁଛୁ 6,50,000 ଟଙ୍କା ତାପରେ ଅଳ୍ପ କିଛି ନେଗୋସିଏସନ କରିକି ଦେବୁ 6,50,000-6,60,000 ଟଙ୍କା ରହିଛି ତା ଉପରେ ଅଳ୍ପ କିଛି ନେଗୋସିଏସନ ହେବ ଗାଡ଼ିଟା କେବେ କରେ ଭାଇ କହିବେ 2017 ଲାଷ୍ଟ 18 ଗାଡ଼ି 17 ଲାଷ୍ଟ ମାନେ ପାଖାପାଖି 18 ଗାଡ଼ି ତା ସାଇଡ଼ରେ ଆଉ ଗୋଟେ ରହିବ ଆର୍ଟିକା ଡିଟେଲ୍ସ କ'ଣ ରହିବ ଭାଇ ଏଇଟା ଆର୍ଟିକାର ଜେଡିଆଇ ମଡ଼େଲ ରହିବ 2017 ଗାଡ଼ି ରହିବ 2017 ଜେଡିଆଇ ରହିବ ଜେଡିଆଇ ମାନେ ପୁରା ଟପ୍ ଏଣ୍ଡ ରହିବ ଆପଣଙ୍କ ଗାଡ଼ି ଏଥିରେ ଆପଣଙ୍କ ଆଲୁ ହିଲ୍ ପାଇଯିବେ ଏୟାରବ୍ୟାଗ୍ ପାଇଯିବେ ବ୍ଲୁଟୁଥ୍ ମ୍ୟୁଜିଷ୍ଟମ୍ ପାଇଯିବେ ପଛ ବ୍ୟାକ୍ ୱାଇଫର୍ ପାଇଯିବେ ରୁଫ୍ ଏସି ପାଇଯିବେ ସବୁ ଜିନିଷ ଆପଣଙ୍କ ଏଥିରେ ପାଇଯିବେ ଇନବିଲ୍ଟ ଆଉ 4 ଟାୟାର ବି ଏଥିରେ ନୂଆ ପାଇଯିବେ ଆପଣଙ୍କର ଆମେ ରେଟ୍ ରଖିଛୁ 7,40,000 ଟଙ୍କା ତାପରେ ନେଗୋସିଏସନ କରିକି ଦେବୁ 7,40,000 ରେଟ୍ ରଖାଯାଇଛି ତା ଉପରେ ନେଗୋସିଏସନ ହେବ ଜେଡିଆଇ ମାନେ ଡିଜେଲର ପୁରା ପୁରା ଟପ୍ ଏଣ୍ଡ ଏଇଟା ବି ଆପଣ 100,000 ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆକୁ ବି ନେଇପାରିବେ 100,000 ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଏ ଗାଡ଼ିଟାକୁ ଆରାମସେ ନେଇକି ଯାଇପାରିବେ
ସାଇଡ଼ରେ ରହିବ ଆଉ ଗୋଟେ ଏକ୍ସେଣ୍ଟ ମଡ଼େଲ ଭାଇ ଡିଟେଲ୍ସ କ'ଣ ରହିବ 2018 ଲାଷ୍ଟରୁ ଏକ୍ସେଣ୍ଟ ରହିବ ଆପଣଙ୍କର ଏଇଟା ଏକ୍ସେଣ୍ଟର ଏସ୍ ମଡ଼େଲ ରହିବ ଏଇଟା କମର୍ସିଆଲ ନମ୍ବର ଅଛି ଆପଣ ଏହାକୁ ଇଜିଲି କମର୍ସିଆଲି ୟୁଜ୍ କରିପାରିବେ ଯେହେତୁ କମର୍ସିଆଲ ନମ୍ବର ଅଛି ଆପଣଙ୍କର ଏଥିରେ ବି ଗାଡ଼ି ବି ବହୁତ ବଢ଼ିଆ ଅଛି କମର୍ସିଆଲ ନମ୍ବର ହେଲେ ବି ଗାଡ଼ି ବେଶୀ କିଲୋମିଟର ବି ରନିଙ୍ଗ ନାହିଁ 50-60 ହଜାର ଭଳିଆ କିଲୋମିଟର ଗାଡ଼ି ହେଇଛି ଗାଡ଼ି ଚାରିଟାକ ଟାୟାର ନୂଆ ଅଛି ଯିଏ ବି ୟୁଜ୍ କରୁଥିଲେ ବହୁତ ବଢ଼ିଆ ୟୁଜ୍ ଥିଲା ଗାଡ଼ିର କୌଣସି ଖର୍ଚ୍ଚ ନାହିଁ ଏବେ ଗାଡ଼ି ଆମେ ରେଟ୍ ରଖିଛୁ 4,90,000 ଟଙ୍କା ତାପରେ ନେଗୋସିଏସନ୍ ଅଛି 4,90,000 ତା ସହିତ ଭାଇ ୟାକୁ ଯଦି ଆମେ ସ୍ୱିଫ୍ଟ ଡିଜାୟାର ସହିତ କମ୍ପେୟାର କରିବା ତ କ'ଣ ଡିଫରେନ୍ସ ରହିବ ସ୍ୱିଫ୍ଟ ଡିଜାୟାର ଏକ୍ସେଣ୍ଟ ଭିତରେ ବହୁତ କିଛି ଡିଫରେନ୍ସ ରହିବ ସ୍ୱିଫ୍ଟ ଡିଜାୟାର ଆପଣ ଖାଲି ମାରୁତିର ବ୍ରାଣ୍ଡ ଭାଲ୍ୟୁ ପାଇଁ ଗାଡ଼ିଟା ବହୁତ ଡିମାଣ୍ଡ ରହିବ ମାଇଲେଜ୍ ଭାଇ ମାଇଲେଜ୍ ବଢ଼ିଆ ରହିବ ଇଏ ବି 20+ ଭଳିଆ ମାଇଲେଜ୍ ଦେବ ଆପଣଙ୍କୁ ପାଖାପାଖି ରହିଯିବ ହଁ ମାଇଲେଜ୍ ଦେବ ଗାଡ଼ି ବହୁତ ବଢ଼ିଆ ହ୍ୟୁଣ୍ଡାଇର ଗାଡ଼ି ଆପଣଙ୍କର ଖର୍ଚ୍ଚ ବି ବହୁତ କମ୍ ରହିବ ଗାଡ଼ି ବି ଆପଣଙ୍କର ଡିଜେଲ ମାଇଲ ଡିଜେଲରେ ରହିବ ଆପଣଙ୍କୁ ଚାହିଁଲାକୁ କମର୍ସିଆଲରେ ବି ୟୁଜ୍ କରିପାରିବେ ଚାହିଁଲାକୁ ପ୍ରାଇଭେଟ୍ ନମ୍ବର କରିକି ବି ୟୁଜ୍ କରିପାରିବେ ଏଇଟା ବି ସେଇ 100,000 ₹20,000 ଡାଉନ୍ ପେମେଣ୍ଟ ଦେଲେ ବି ଆକୁ ଆପଣ ରିଫାଇନାନ୍ସ କରିକି ଇଜିଲି ନେଇପାରିବେ ନେଇପାରିବେ ପ୍ରାଇସ୍ଟା ପ୍ରାଇସ୍ ଅଛି 4,90,000 ଟଙ୍କା ତାପରେ ନେଗୋସିଏସନ୍ 4,90,000 ଉପରେ ନେଗୋସିଏସନ୍ ପ୍ଲସ୍ 20 ଲିଟର ତେଲ ନେକ୍ସଟ ପୁଣି ଦେଖିବା ଆଉ ଗୋଟେ ହ୍ୱାଇଟ୍ କଲର୍ରେ ସ୍ୱିଫ୍ଟ ରହିବ ଡିଟେଲ୍ସ କ'ଣ ରହିବ ଏଇଟା ରହିବ ଡିଜାୟାର ଟୁର୍ ମଡ଼େଲ ରହିବ ଏଇଟା 2016 ମସିହାରେ ଗାଡ଼ି ରହିବ ଏଇଟା ବି ହ୍ୱାଇଟ୍ କଲର୍ ଗାଡ଼ି ଅଛି ଏଇଟା ବି ଆପଣ କମର୍ସିଆଲ ୟୁଜ୍ କରିପାରିବେ ଏଇଟା ସ୍ପେସିଆଲି ଫର୍ କମର୍ସିଆଲ ଯେହେତୁ ଟୁର୍ ମଡ଼େଲ ଏଇଟା ଆପଣଙ୍କର ବହୁତ ବଢ଼ିଆ କଣ୍ଡିସନ୍ ଅଛି ମାଇଲେଜ୍ ଅଧିକ ରୁହେ ଟୁର୍ର ଏଇଟା ସ୍ପେସିଆଲି ଫର୍ କମର୍ସିଆଲ ମାନେ ଏଇଟା ଆପଣଙ୍କର ଏଥିରେ ଆପଣଙ୍କ ପାୱାର ୱିଣ୍ଡୋ ମିଳିବନି କେତେଟା ଜିନିଷ ମିଳିବନି ଯେହେତୁ ଟୁର୍ ଗାଡ଼ି ଏଇଟା ମାନେ ଆପଣ ଖାଲି ଆକୁ କମର୍ସିଆଲ ୟୁଜ୍ କରିବା ପାଇଁ ଆକୁ ପ୍ରାଇଭେଟ୍ ବି ବହୁତ ଲୋକ ଚଲାଉଛନ୍ତି କିନ୍ତୁ ଇଏ କମର୍ସିଆଲ ପାଇଁ ବେଷ୍ଟ ବେଷ୍ଟ ମାଇଲେଜ୍ ଭଲ ସବୁ ଭଲ ମେଣ୍ଟେନାନ୍ସ ଫ୍ରି ଗାଡ଼ି ଆମେ ରେଟ୍ ରଖିଛୁ 3,50,000 ଟଙ୍କା ତାପରେ ଅଳ୍ପ କିଛି ନେଗୋସିଏସନ୍ କରିବେ 3,50,000 ଟଙ୍କା ଗାଡ଼ିର ରେଟ୍ ତାପରେ ଅଳ୍ପ କିଛି 100,000 ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇପାରିବେ 100,000 ଡାଉନ୍ ପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରି ଗାଡ଼ିକୁ ଘରକୁ ନେଇକି ଯାଇପାରିବେ ତା ସାଇଡ଼୍ରେ ଆଉ ଗୋଟେ ରହିବ ଫୋର୍ଡର ମଡ଼େଲଟି ଫୋର୍ଡ ଫିଗୋ ଏଇଟା ରହିବ ଫୋର୍ଡ ଫିଗୋର ZXI ମଡ଼େଲ ZXI ମାନେ ଏଇଟା ଡିଜେଲ ଭେରିଏଣ୍ଟ ରହିଯିବ ହଁ ନାଇଁ ଏଇଟା ଟପ୍ ଏଣ୍ଡର ତଳଟା ଟପ୍ ଏଣ୍ଡର ଟିଟାନିୟମ୍ ରହିବ ଏଇଟା ZXI ମଡ଼େଲ ରହିବ ଡିଜେଲ ଭେରିଏଣ୍ଟ ଡିଜେଲରେ ଆପଣଙ୍କର ମାଇଲେଜ୍ 22-23 ଭଳିଆ ମାଇଲେଜ୍ ଆପଣ ପାଇଯିବେ ଗାଡ଼ିର ଫିଚର୍ସ କ'ଣ ରହିବ ଫାଷ୍ଟ ଓନର ଗାଡ଼ି ରହିବ ଫିଚର୍ସରେ ଆପଣ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ ଏସି ପାଇଯିବେ ଆପଣଙ୍କର ଇଏ କ୍ୟାମେରା ଫ୍ୟାମେରା ତ ନାହିଁ ସେତେବେଳେ ନଥିଲା ଗାଡ଼ିରେ ରନିଙ୍ଗ କେତେ ରନିଙ୍ଗ ହେଇଛି ମାତ୍ର 60-65 ହଜାର କିଲୋମିଟର ଚାଲିଛି ଟାୟାର କଣ୍ଡିସନ୍ ବି ବହୁତ ଭଲ ଅଛି 60,000 କିଲୋମିଟର ଗାଡ଼ି ଚାଲିଛି ଗାଡ଼ି ବି ଡିଜେଲରେ ଅଛି 22-23 ଭଳିଆ ମାଇଲେଜ୍ ଦେବ ଆପଣଙ୍କର ଫାଷ୍ଟ ଓନର ଗାଡ଼ି ରହିବ ଗାଡ଼ି ଆମେ ରେଟ୍ ରଖୁଛୁ ଗୋଟେ ଫିକ୍ସ ପ୍ରାଇସ୍ କହିବି 90,000 ଟଙ୍କା ପୁରା ଫିକ୍ସ ରହିବ ସେଥିରେ ବି ଆପଣଙ୍କର ଫାଇନାନ୍ସ ବି ହେଇପାରିବ 100,000 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ 80,000 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ ବାକି ରେଷ୍ଟ ଆମର ଫାଇନାନ୍ସ କରିକି ଫିକ୍ସ ପ୍ରାଇସ୍ ରହିବ ତା ଉପରେ ତେଲ ସେଥିରେ ଆପଣଙ୍କର ପୁରା ଟ୍ୟାଙ୍କ ଫୁଲ୍ ତେଲ ଆମେ କରିକି ଦେବୁ ଏଥିରେ ପୁଣି ଟ୍ୟାଙ୍କ ଫୁଲ୍ ତେଲ କେବଳ ସ୍ପେସିଫିକ୍ ଗାଡ଼ି ପାଇଁ ଆପଣଙ୍କୁ ଟ୍ୟାଙ୍କ ଫୁଲ୍ ତେଲ ମିଳିବ ସାଇଡ଼୍ରେ ଆଉ ଗୋଟେ ସାଲେରୀ ରହିବ ଡିଟେଲ୍ସ କ'ଣ ରହିବ ଭାଇ 2017 ଲାଷ୍ଟ 18 ଗାଡ଼ି ରହିବ ଏଇଟା ଗୋଟେ ଖାସିୟତ ହେଲା ଏଇଟା ଡିଜେଲ ଭେରିଏଣ୍ଟ ରହିବ ସିଲେରୀର ଡିଜେଲ ମଡ଼େଲ ଡିଜେଲ ବହୁତ ରେୟାର ଆପଣ ପାଇବେ ସିଲେରୀର ମାଇଲେଜ୍ ବହୁତ ବଢ଼ିଆ ପାଇବେ 24-25 ଭଳିଆ ମାଇଲେଜ୍ ଦେବ ଗାଡ଼ି ଡିଜେଲରେ ଗାଡ଼ି ଆପଣଙ୍କର ଛୋଟ ରହିବ ହ୍ୟାଣ୍ଡି ରହିବ ମାନେ ଆପଣ ଚାହିଁଲାକୁ ପ୍ରାଇଭେଟ୍ ୟୁଜ୍ ବି କରିପାରିବେ ଚାହିଁଲାକୁ କମର୍ସିଆଲି ବି ୟୁଜ୍ କରିପାରିବେ ଗାଡ଼ି ଆମେ ରେଟ୍ ରଖିଛୁ ଏଇଟା ମାତ୍ର ଚାଲିଛି 28,000-29,000 ଭଳିଆ ଚାଲିଛି ୱିଥ୍ ସୋରୁମ୍ ହିଷ୍ଟ୍ରି ଗାଡ଼ି ଆମେ ରେଟ୍ ରଖିଛୁ 3,60,000 ଟଙ୍କା ତାପରେ ଅଳ୍ପ କିଛି ନେଗୋସିଏସନ୍ 3,60,000 ଗାଡ଼ିର ରେଟ୍ ରଖା ହେଇଛି ତା ଉପରେ ଆପଣମାନେ ଅଳ୍ପ କିଛି ନେଗୋସିଏସନ୍ ପାଇପାରିବେ ସ୍ୱସ୍ତିକ ମୋଟର୍ସ ତରଫରୁ ଅଳ୍ପ କିଛି କ'ଣ ଭଲ ନେଗୋସିଏସନ୍ ରହିବ ଭାବରେ ସାଇଡ଼୍ରେ ଆଉ ଗୋଟେ ଦେଖିବା ଆଇଟମ୍ ରହିବ ଗ୍ରାଣ୍ଡ ଆଇଟମ୍ ଡିଟେଲ୍ସ କ'ଣ ରହିବ 2019 ଗାଡ଼ି ରହିବ ଏଇଟା ଆଇଟମ୍ ସ୍ପୋର୍ଟ୍ସ ପ୍ଲସ୍ ରହିବ ସ୍ପୋର୍ଟ୍ସ ପ୍ଲସ୍ରେ ଆପଣ DRL ପାଇଯିବେ ବ୍ୟାକ୍ ୱାଇଫର୍ ପାଇଯିବେ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ ଟସ୍କିନ୍ ମ୍ୟୁଜିକ୍ ସିଷ୍ଟମ୍ ମିଳିଯିବ ଆପଣଙ୍କୁ ଗାଡ଼ି ଏଇଟା 2019 ଗାଡ଼ି ରହିବ 19 ଗାଡ଼ି ଫାଷ୍ଟ ଓନର୍ ଆପଣ ପାଇଯିବେ 40,000 କିଲୋମିଟର ରନିଙ୍ଗ ସହିତ ଗାଡ଼ି ଆମେ ରେଟ୍ ରଖିଛୁ 4,80,000 ଟଙ୍କା ତାପରେ ନେଗୋସିଏସନ୍ ଅଛି 4,80,000 ତାପରେ ନେଗୋସିଏସନ୍ ଯେହେତୁ ଭାଇ ଦୁଇଟା ଗାଡ଼ି ସେମ୍ ରହୁଛି ତ ଦୁଇଟା ଗାଡ଼ିର ଡିଫରେନ୍ସ ଆମର କ'ଣ ରହିବ ଏଇଟା 19 ସେଇଟା 18 ସେଇଟା ଏଇଟା ସ୍ପୋର୍ଟ୍ସ ପ୍ଲସ୍ ସେଇଟା ସ୍ପୋର୍ଟ୍ସରେ ରହିବ ସ୍ପୋର୍ଟ୍ସରେ କେତେଟା ଜିନିଷ କମ୍ ରହିବ ସ୍ପୋର୍ଟ୍ସ ପ୍ଲସ୍ ଟୁ ଏଇଟା ଆମେ ରଖିଛୁ 4,00,000 ତାପରେ ନେଗୋସିଏସନ୍ କରିକି ଏଇଟା 4,00,000 ଏଇଟା 4,00,000 ଏଇଟା 4,80,000 ରହିବ ଏଇଟା 4,00,000 ରହିବ 80,000 ଦୁଇଟା ଗାଡ଼ିରେ ଆପଣମାନେ ଡିଫରେନ୍ସ ପାଇପାରିବେ କଲର୍ ବି ଟିକେ ଡିଫରେନ୍ସ ପାଇବେ ଆଉ ତା ସହିତ ଗୋଟେ ସ୍ପୋର୍ଟ୍ସ ପ୍ଲସ୍ ପାଇବେ ଆଉ ଗୋଟେ ସ୍ପୋର୍ଟ୍ସ ପାଇବେ ତା ସାଇଡ଼୍ରେ ଆଉ ଗୋଟେ ଏସ୍ପ୍ରେସୋ ମଡ଼େଲ ରହିବ ହ୍ୱାଇଟ୍ କଲର୍ରେ ମାରୁତି ସୁଜୁକିର ଡିଟେଲ୍ସ କ'ଣ ରହିବ 2020 ମସିହାରେ ଗାଡ଼ି ରହିବ 30,000 ଭଳିଆ କିଲୋମିଟର ଗାଡ଼ି ଚାଲିଛି ଏସ୍ପ୍ରେସୋର VXI ମଡ଼େଲ ରହିବ ହ୍ୱାଇଟ୍ କଲର୍ଟା ଆପଣଙ୍କୁ ଚାହିଁଲେ ପ୍ରାଇଭେଟ୍ଲି ବି ଲଗାଇ ପାରିବେ କମର୍ସିଆଲି ବି ଆପଣ ଛୋଟ ଗାଡ଼ି ୟୁଜ୍ କରିପାରିବେ ଗାଡ଼ି ମାତ୍ର 28,000 କିଲୋମିଟର ଚାଲିଛି ଗାଡ଼ି ଗାଡ଼ି ବହୁତ ବଢ଼ିଆ ଅଛି ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି ଆପଣ ଦେଖିପାରୁଥିବେ ଗାଡ଼ି ଆମେ ରେଟ୍ ରଖିଛୁ 4,25,000 ଟଙ୍କା ତାପରେ ଅଳ୍ପ କିଛି ନେଗୋସିଏସନ୍ ନୂଆ ପାଖାପାଖି 6,00,000 ଟଙ୍କା ଆପଣଙ୍କୁ ପଡ଼ିଯାଉଛି ଏଇଟାକୁ ଆମେ 4,25,000 ଟଙ୍କା ରଖିଛୁ ତାପରେ ନେଗୋସିଏସନ୍ କରିକି ନୂଆ 6,00,000 ପଡ଼ୁଛି ଏଇଟା 4,25,000 ଟଙ୍କା ରହିବ ତା ସହିତ ଫାଇନାନ୍ସ ହେଲେ ଆପଣଙ୍କୁ ସେଇ 100,000 ଭଳିଆ ଡିପି ଦେଲେ ବି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇପାରିବେ 100,000 ଭଳିଆ ଡିପି ଦେଇକି ଇଜିଲି ରିଫାଇନାନ୍ସ କରି ଗାଡ଼ି ଘରକୁ ନେଇକି ଯାଇପାରିବେ ତା ସାଇଡ଼୍ରେ ଆଉ ଗୋଟେ କ୍ୱିଡ୍ ମଡ଼େଲ ରହିବ ଡିଟେଲ୍ସ କ'ଣ ରହିବ ଭାଇ ଏଇଟା 2018 ଲାଷ୍ଟ ଗାଡ଼ି ରହିବ ଏଇଟା RXT 1.0
जीरो रहा है हजार सीसी आप इंजिन पाइबे गाड़ी बहुत बढ़िया अच्छी देखते कौटी टचअप नहीं दाग ना रेड ना पेंट ना गाड़ी भी मैंने किसी भी खर्च ना टायर ठू नहीं गाड़ी कौन जिन अपडेट सब गाड़ी अपडेट गाड़ी मात्र 3500 किलोमीटर चलती गाड़ी विथ शोरूम हिस्ट्री गाड़ी आम रेट रखी 3,35,000 टाँग अल्प किसी नेगोसीएसन कर 3,35,000 अल्प किसी नेगोसीएसन पाइए रेनल्ड कोड आर एक्स टी 1.0 ऑप्शन 1.0 ऑप्शन माने गाड़ी बहुत बढ़िया अच्छी आप 60-70 टाउन पॉइंट देखिए नहीं पारे इजिली प्रोफाइल भले थी आहरी कम रही पार 2018 मसीह गाड़ी माइलेज बढ़िया सब भल कौटी भी आपको बहुत बढ़िया नेगोसिएशन मात्र 27,000 किलोमीटर विथ शोरूम हिस्ट्री शोरूम हिस्ट्री चेक करेंगे मतलब पेमेंट करेंगे विथ शोरूम हिस्ट्री ना टायर कंडीशन देखिए तो आप टायर चारिटा नुआ अच्छी कौन खर्च ना गाड़ी में इनिशियली आप खाली ने गाड़ी चलेंगे गोटे टाटे भी गाड़ी खर्च पूरा चार्टा जगह नुआ टायर आप ता साइड रे आ गोटे रहइबो ब्लू कलर रे क्विड क्लाइंबर मॉडल टी रहइबो डिटेल्स कोन दे भाई यार एटा रहइबो क्विड क्लाइंबर रो 2020 मसेर गाटी रहइबो सेटा थिला आरएक्सटी 1.0 एटा क्लाइंबर 1.0 अछि एटा क्विड ऊपर टॉप एंड गाडी एटा अपन पाइबो एलॉय व्हील सब अछि एतरे एयर बैग पाइजबे अपन एतरे भी अपन टच स्क्रीन पाइजबे एतरे भी टच स्क्रीन म्यूजिकम पाइजबे एटा क्लाइंबर जेहेतु एटा टिके रेट अधिक रहइबो 10,000 टका डिफरेंस अधिक रहइबो एटा आपनकु रेट रहइजबो 4,10,000 टका तापर नेगोसिएशन करिके दो 4,10,000 नुवा प्राइस केत्र होछि नुवा प्राइस एटा आपनकु पाखा पाकी 6,70,000 भले पडि जाउछि नुवा प्राइस 6,70,000 अल्टो K10 VXI मॉडल रही है मात्र 20,000 गाड़ी चलती 2019 लास्ट गाड़ी रही है माइलेज भी आपर सुपर माइलेज दबो 20+ वाला माइलेज दबो 1000 सीसी रे इंजन पाइबे गाड़ी आम रेट रखु 3,50,000 टका नेगोसिएशन हो गाड़ी जो रेट रखाई है 3,50,000 तापर नेगोसिएशन रहइबो मारुति सुजुकी रो अल्टो K10 K10 VXI K10 लो VXI मॉडल VXI रे कोन कोन तो फीचर VXI रे आपन दिटा पावर विंडो पाइजिबे म्यूजिक सिस्टम ता इनबिल्ट पाइजिबे गोटे एयर बैग मिलि जइबो आपनको तापर आपनकर फॉग लैंप एरिया भी आपन प्राइज प्राय बहुत जिंस एतरे एक्स्ट्रा पाइजिबे LXI तुलना रे बहुत जिंस एक्स्ट्रा पाइजिबे LXI तुलना रे साइड रे पूणी आ गोटे रहइबो से सेम मॉडल K10 डिटेल्स कोन रहइबो ये सिल्वर रे रहइबो हां सेटा व्हाइट कलर 2019 थिला एटा सिल्वर 2018 रहइबो ये सेम फीचर्स कलर खाली अलग यहाँ भी बहुत कम चलती इतने भी आपड़ा सब फीचर्स पाइबे K10 रहा रेट रखु 3,30,000 टाँगा अल्प किसी नेगोसिएशन 3,30,000 टाँग रखाई तापर आप नेगोसिएशन पाइबे ये रही सिल्वर कलर में मारुति सुजुकी अल्टो अल्टो K10 VXI VXI पुणी 2018 18 3,30,000 3,50,000 ता साइड रे पुणी आहुरी अल्टो माने पूरा बर्तमान अल्टो रो भंडार 3-5-6 पीस अल्टो रहइबो 800 वाला खाली 800 डिटेल्स कौन देवे 2019 रो गाड़ी रहबा आपनकर एटा भी अल्टो के एटा रहबो अल्टो 800 एटा LXI वेरिएंट रहबा आपनकर एटा मात्र चलची 20,000 किलोमीटर भुवनेश्वर नंबर टी भी आपन पाइजिबे गाड़ी बहुत बढ़िया अच्छी गाड़ी आपन गाड़ी नकिले नाही जदी अल्टो कस्टमर अछन थरे आसी गाड़ी देखंथु तापर आपन मते तापर आपन डिसाइड करिबे गाड़ी रो कंडीशन कोन अछि डिसाइड करिबे हां 2,95,000 तापर नेगोसिएशन 2,95 ता उपर नेगोसिएशन गाड़ी रो सीट कवर बिट कवर सब सब अपडेट अछि गाड़ी कहले गोटे टंका खर्च नाही बहुत बढ़िया अच्छी गाड़ी नेबे चलेबे सीधा नेक्स्ट पुणी देखने पुणी आ गोटे व्हाइट कलर रहइबो अल्टो तो चलो यहाँ 2017 मसीह गाड़ीटा रहइबो एटा अल्टो 800 VXI मॉडल रहइबो एटा VXI आपजे म्यूजिक सिस्टम टाइम इनबिल्ट पाइबे दुटा पारुंडो पाइबे आपर मिरर भी अलग मैंने पूरा बॉडी कलर मिरर आसो गाड़ी गाड़ी फॉग लैंप पाइबे यहाँ गोटे ऑप्शन ये पाइबे ना एयर बैग अच्छी गाड़ी में यार एयर बैग अच्छी अल्टो 800 हाँ गोटा आप 2017 गाड़ी हाँ 2,75,000 टाँगा नेगोसिएशन 2,95,000 थी ये 2,75,000 पाइपर व्हाइट कलर में व्हाइट कलर क्या गाड़ीटा 2017 लास्ट 2017 लास्ट नेक्स्ट पुणी देखा आ गए रही है रेड कलर डिटेल्स कौन रही है यही रही 2018 गाड़ी रही है यहाँ आपंकर से ही अल्टो K10 VXI मॉडल रही है 2018 गाड़ी रही है ये भी बहुत कम किलोमीटर चलती 20-25 वाला रनिंग होती गाड़ी गाड़ी बहुत बढ़िया अच्छी फास्ट रनर गाड़ी आप पाइबे गाड़ी में इनिशियली ना मैंने जहाँ जहाँ काम थी आम कर दे कि भी कम होता है आपको पड़ोन इनिशियाली गाड़ी ने चलेंगे किसी खर्च करना ना गाड़ी में गाड़ी आम रेट रखु 2,85,000 टाँगा नेगोसिएशन अच्छी इनिशियाली आपने गाड़ी ने चलेंगे 2,85,000 टाँग गाड़ी रेट रखाई अल्टो जिते सेगमेंट देखिए 60-70 टाँग डाउन पेमेंट दिखाते अल्टो रिफाइनेंस कर 60-70,000 टाँग डीपी देखिए अल्टो रिफाइनेंस कर ग्रे कलर रही है यही रही है 2018 मसीह
एटा भी से VXI मॉडल रहइबो एटा भी से एटा भी बहुत बढ़िया कंडीशन अछि ये भी से 20-25 हजार किलोमीटर चलची गाड़ी इनिशियली जहाँ जहाँ काम थिला हमें कर दिछु गाड़ी रे खाली इंजन ऑयल टिके चेंज करबे गाड़ी चलेबे सेई 2,85,000 टका तापर नेगोशिएशन अछि ये भी देखि पाथे ये भी से 2,85,000 ता ऊपर आपण माने अल्प स्वल्प नेगोशिएशन पाइबे ग्रे कलर रो गाड़ी रहइबो सीट कवर फिट कवर सब अपडेट रहइबो प्राइस टाबे आथरे कहि 2,85,000 टका तापर अल्प किछ नेगोशिएशन 2,85,000 ऊपर रिफाइनेंस हो रिफाइनेंस भी हे परियो 60-70 टका डाउन पेमेंट देकि आपण आकु भी नै परियो 60-70 हजार डीपी देखिए आराम से गाड़ी को नहीं पारे सैड्रे पुणी आ गोटे सिल्वर कलर रहा मारुति सुजुकी अल्टो यहाँ 2019 मसीहा रोज यहाँ मात्र 15,000 किलोमीटर चलती यहाँ VXI रोज गाड़ी कथा यहाँ VXI रड़ीटा गाड़ा बहुत बढ़िया कंडीशन अच्छे आप देखिए गाड़ी लुक्स जानपारे ये भी आपड़ा भुवनेश्वर नंबर पाइबे सी भी ये भी 60-70 टाँग डाउन पेमेंट दिखाँ आपको इजिली आप घर को नहीं जातु यहाँ भी आम रेट रखी से 2,85,000 टाँप अल्प किसी VXI मॉडल 2,85,000 टाँप अल्प किसी नेगोशिएशन 2019 लास्ट गाड़ी बहुत ही कम प्राइस डील को क्रैक करेंगे केवल स्वस्तिक मोटर्स ता साइड रे आ गोटे पुनी ग्रे कलर देबो अल्टो जेहेतु आमे सब अल्टो देखि देख आस्तु या लास्ट अल्टो देबो डिटेल्स कोन देबो एटा रहइबो 2019 रो गाड़ी ये भी सही सेम 2019 गाड़ी ये कलर खाली ग्रे रहइबो आपनकर ये भी बहुत बढ़िया कंडीशन अछि ये भी आपनकर माने 60-70 हजार टका डाउन पेमेंट देखि आकु भी आपन घर नै परिबे ये आमे रेट रखि छु सही सेम प्राइस 2,85,000 टका तापर नेगोशिएशन हो तो जदि आपन मानकर बजेट 3 लाख अंडर 3 लाख अछि ताले आपन माने बहुत सारा गाड़ी स्वस्तिक मोटर्स रे पाई परिबे ता सहित ए गाड़ी भी प्राइस रखाई 2,85,000 ताऊपर भी अंट बोले आपने नेगोसिएशन करेंगे तो तेल 20 लिटर ता सहित पूरा फ्री आपको मिल जाए स्वस्तिक मोटर्स तरफ तो दर्शक बंधु यहाँ लगे आज स्वस्तिक मोटर्स कलेक्शन जो थे आपने सब टाइप कलेक्शन देखे बहुत सारा अल्टो देखे क्विड भी देखे सहित ग्रांड आइटम देखे सालेजियो देखे फोर्ड फिगो फिक्स प्राइस आपने देखे आर्टिका देखे सहित न्यूएस्ट मॉडल भी बहुत पाइले जेहतु की बहुत रेयर मॉडल न्यूएस्ट मिले से जिनसा ता सहित आम सहित अमिताई जी क्या सब गाड़ी डिटेल्स विषय में कहते हैं लोकेशन टाइम लोकेशन हूँ पलाशुणी सत्य विहार हूँ आम पूरा आप सीधा भुवनेश्वर आड़े आसुँचे आप पलाशुणी ब्रिज क्रॉस करेंगे बाँ पटे रिलायंस प्रेस साइड सीधा पलि आसत गोटे ही शोरूम आम ज्योति मोटर या भर शोरूम ना जदि आप कटक आसते हाईटेक छक रही मतलब कल कर लोकेशन लोकेशन बताइए जदि भी फिर भी पा ना स्क्रीन में नंबर अच्छी सीधा सड़क आसी आने पहुंची पारे सहित ये आप सब गाड़ी देखे गाड़ी प्राइस कमी लगे निश्चित आमको कमेंट कर जनइबे सहित यही सब कार और बाइक जबरदस्त भिड देखापी आम चैनल को एवं ही सब्सक्राइब कर बेल आइकन को सेट करने को जमा भी भूलना से स्वस्तिक मोटर्स रही अमिताई मुद्दी।